ମୁଁ ବଢ଼ିଆ ଗୀତ ଗାଏ କିନ୍ତୁ ବାଥରୁମ୍ରେ, ମୁଁ ପରିବା କାଟେ କିନ୍ତୁ ଘରେ କାଟେ, ମୁଁ ନାଚେ କିନ୍ତୁ ଘରେ ନାଚେ, ଆଉ ମୁଁ ବାଜା ବଜାଇ ଜାଣିଛି କିନ୍ତୁ ଘରେ ବଜାଏ ନା। ଯଦି ନିଜ ଭିତରେ କିଛି ପ୍ରତିଭା ଅଛି ଏବଂ ଆପଣ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଆଣିଥିଲା ତରଙ୍ଗ, ଯେଉଁ ପ୍ରୋଗ୍ରାମ୍ର ନାଁ ଥିଲା ଗାଁ ଆଖଡ଼ା। ପୁଣି ଥରେ ଆସୁଛି ଗାଁ ଆଖଡ଼ା, ଏଥର ଆପଣଙ୍କ ପ୍ରତିଭା ଦେଖିବ ସାରା ଓଡ଼ିଶା। ଗାଁ ଆଖଡ଼ା ସିଜନ୍ 2 ଅଡିସନ 23 ଓ 24 ଅକ୍ଟୋବର, ସ୍ଥାନ ତରଙ୍ଗ ଅଫିସ ଭୁବନେଶ୍ୱର। ଅଡିସନ ଏଇ ମାସ 23 ଓ 24 ତାରିଖରେ।